ମାନେ ଜୟ ଜଗନ୍ନାଥ। ଯେହେତୁ ଯେ ଗୁଗୁର ବାବା ଆଇଛନ୍ତି ଚାଲନ୍ତୁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ସେ ତାର ଆନ୍ସର ଦେଇପାରୁଛି। ପୋଛା ପୋଛି ହେଇକି ବସ, ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି। ଜଣେ ନାରୀ ଶାଶୁ ଶ୍ୱଶୁରଙ୍କ ସେବା କଲେ ସାର୍ଥକ ହୁଏ ନା ଗୋଟେ ସ୍ୱାମୀ ସେବା କଲେ ସାର୍ଥକ ହୁଏ? ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ପଚାରିଛ। ପ୍ରଶ୍ନଟା ତ ଅଧିକ ସୁନ୍ଦର, ତାର ଉତ୍ତରଟା ତ ନିହାତି ସୁନ୍ଦର ହେବା ଦରକାର, ନିହାତି ସୁନ୍ଦର ହେବା ଦରକାର ନା ନାହିଁ। ଶୁଣ, ଯଦି ଜଣେ ନାରୀ ଶାଶୁ ଶ୍ୱଶୁରଙ୍କ ସେବା କଲେ ସାର୍ଥକତା ଅର୍ଜନ କରିଥାନ୍ତା ନା। ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାମାତାଙ୍କୁ ନେଇ ବନବାସ ଯାଇନଥାନ୍ତେ, ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ତାଙ୍କ ପାଖରେ ଛାଡ଼ି ଦେଇକି ଯାଇଥାନ୍ତେ। ଜଣେ ନାରୀ ଶାଶୁ ଶ୍ୱଶୁରଙ୍କ ସେବା କଲେ ପୁଣ୍ୟ ଅର୍ଜନ କରିଥାଏ, ଆଉ ଜଣେ ସ୍ୱାମୀ ସେବା କଲେ, ଜଣେ ଯଦି ଗୋଟେ ନାରୀ ସ୍ୱାମୀ ସେବା କରେ ତାର ଜୀବନ ସାର୍ଥକତା ତାର ହୁଏ। ବୁଝିପାରିଲେ?